ପିଲାମାନେ ଆଜିର ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଉତ୍କର୍ଷ ଓଡ଼ିଆ ବହିର ଫାଉଣ୍ଡେସନ୍ କ୍ୟାମ୍ପ ଅନ୍ତର୍ଗତ କାର୍ଯ୍ୟପତ୍ରିକା 28, 29, 30, 31କୁ ଆଲୋଚନା କରିବା। କାର୍ଯ୍ୟପତ୍ରିକା 28କୁ ଦେଖ। ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ବଣରେ ଏକ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷାଟିଏ ବୁଲୁ ବୁଲୁ ହାତୀ ପିଠିରେ ଚଢ଼ିଗଲା। ହାତୀ ସେମିତି ଶୋଇ ରହିଥାଏ। ତାକୁ ଦେଖି ଠେକୁଆଟିଏ ବି ହାତୀ ପିଠିରେ ଚଢ଼ିଗଲା। ତାପରେ ଏକ ମାଙ୍କଡ଼ ଆସିଲା। ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ତିନିଏ ହାତୀ ପିଠିରେ ଖେଳିବାକୁ ଲାଗିଲେ। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଓ ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ। କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। କିନ୍ତୁ ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋର ପିଠି ଉପରେ ବସ। ହାତୀ ମାଙ୍କଡ଼କୁ ପିଠି ଉପରେ ବସାଇ ଶୋଇଗଲା। ପିଲାମାନେ ଗପଟି ତ ପଢ଼ିଲେ। ବର୍ତ୍ତମାନ ନିମ୍ନରେ ଦିଆଯାଇଥିବା କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ଅଛି, ହାତୀ ପିଠି ଉପରେ କିଏ କିଏ ଚଢ଼ିଥିଲେ? ଏହାର ଉତ୍ତର ହେଉଛି ହାତୀ ପିଠି ଉପରେ ଗୁଣ୍ଡୁଚି ମୂଷା, ଠେକୁଆ ଓ ମାଙ୍କଡ଼ ଚଢ଼ିଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମାଙ୍କଡ଼ କାହିଁକି ଡରିଗଲା? ଏହାର ଉତ୍ତର ଲେଖିପାରିବା, ମାଙ୍କଡ଼ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। ପ୍ରଶ୍ନ ନମ୍ବର 3, ହାତୀ ମାଙ୍କଡ଼କୁ କ'ଣ କହିଲା? ଏହାର ଉତ୍ତର ହେଉଛି, ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋର ପିଠି ଉପରେ ବସ। ପିଲାମାନେ କାର୍ଯ୍ୟପତ୍ରିକା 29କୁ ଆଲୋଚନା କରିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଚିତ୍ର ସମ୍ପର୍କରେ ଲେଖ। ପିଲାମାନେ ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ ଅଛି? ନା ଚିତ୍ରରେ ଅଛି ଦୁଇଟି ପିଲା ପଡ଼ିଆରେ ଖେଳୁଛନ୍ତି। ପଡ଼ିଆରେ ଗୋଟିଏ ବଡ଼ ଗଛ ଅଛି। ପିଲା ଦୁହେଁ ଖେଳୁଥିବା ସମୟରେ ଗଛ ନିକଟକୁ ଯାଉଛନ୍ତି। ହଠାତ୍ ସେମାନେ ଦେଖିବାକୁ ପାଉଛନ୍ତି ଗଛର ଗୋଟିଏ ଡାଳରୁ ବଣି ଛୁଆଟି ଭୂମି ଉପରେ ପଡ଼ି ଶବ୍ଦ କରୁଛି। ପିଲା ଦୁହିଁଙ୍କ ମନରେ ଦୟା ଭାବନା ଜାଗ୍ରତ ହେଉଛି। ପିଲା ଦୁହେଁ ବଣି ଛୁଆଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଏହିପରି ଚିତ୍ରଟିକୁ ଦେଖି ତୁମେମାନେ କ'ଣ ଭାବୁଛ ତାହାକୁ ଖାଲି ସ୍ଥାନରେ ଲେଖ। ପିଲାମାନେ କାର୍ଯ୍ୟପତ୍ରିକା 30 ଆଲୋଚନା କରିବା। ତଳେ ଦିଆଯାଇଥିବା କବିତାଟିକୁ ପଢ଼। ପିଲାମାନେ ଆସ କବିତାଟିକୁ ପଢ଼ିବା। ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ। ତାର ନଦ ନଦୀ ଗିରି କାନନ, ଆଖିରେ ଭରଇ ନୂଆ ସପନ। କୋଣାର୍କ ଗାଏ ତାଙ୍କରି ଗାଥା, 22 ବଢ଼େଇ ଧରମା କଥା। ତାହାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ପିଲାମାନେ ଏହିପରି କବିତାଟି ପଢ଼ିବ। ବର୍ତ୍ତମାନ କାର୍ଯ୍ୟପତ୍ରିକା 31କୁ ଆଲୋଚନା କରିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଭାବିକରି ଲେଖ। ଏହି ଦୁଇ ପିଲା ଗ୍ରୀଷ୍ମ ଛୁଟି ପରେ ଭେଟ ହୋଇଛନ୍ତି। ଫେରିଲା ପରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଭାବି ଲେଖ। ଚିତ୍ରରେ ଥିବା ଦୁଇଟି ପିଲା ଯେହେତୁ ଗ୍ରୀଷ୍ମ ଛୁଟି ପରେ ଭେଟ ହୋଇଛନ୍ତି, ତେଣୁ ସେମାନେ ପରସ୍ପର କଥା ହେଉଛନ୍ତି। ଜଣଙ୍କ ନାଁ ଶ୍ୟାମ ହେଇପାରେ, ଆଉ ଜଣଙ୍କ ନାଁ ରଘୁ ହେଇପାରେ। ଶ୍ୟାମ ରଘୁକୁ କହୁଛି, ଆରେ ରଘୁ କେମିତି ଅଛ? ରଘୁ କହୁଛି, ଭଲ ଅଛି ଶ୍ୟାମ। ଶ୍ୟାମ କହୁଛି, ଗ୍ରୀଷ୍ମ ଛୁଟି କିପରି କଟାଇଲ? ରଘୁ କହୁଛି, ବହୁତ ଭଲରେ କଟାଇଲି, ଭାରି ମଜା ଲାଗିଲା। ଶ୍ୟାମ କହୁଛି, ବୁଲିବାକୁ କୁଆଡ଼େ ଯାଇଥିଲ? ରଘୁ କହୁଛି, ହଁ, ନନ୍ଦନକାନନକୁ ବୁଲିବାକୁ ଯାଇଥିଲି। ଶ୍ୟାମ କହୁଛି, ନନ୍ଦନକାନନରେ କ'ଣ କ'ଣ ଦେଖିଲ? ରଘୁ କହୁଛି, ହାତୀ, ବାଘ, ମୟୂର ଇତ୍ୟାଦି ପଶୁପକ୍ଷୀଙ୍କୁ ଆମେ ଟେଲିଭିଜନରେ ଦେଖିଛେ, କିନ୍ତୁ ନନ୍ଦନକାନନରେ ସେମାନଙ୍କୁ ସତରେ ଦେଖିବାକୁ ପାଇବୁ। ଶ୍ୟାମ କହୁଛି, ମୁଁ ମଧ୍ୟ ଛୁଟିରେ ନନ୍ଦନକାନନ ଯିବି, ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖିବି। ପିଲାମାନେ ଏହିପରି ଚିତ୍ରଟିକୁ ଦେଖି ତୁମେମାନେ କ'ଣ ଭାବୁଛ ତାହାକୁ ଖାଲି ସ୍ଥାନରେ ଲେଖି ପୂରଣ କରିବ। ପିଲାମାନେ ଆଜି ପାଇଁ ଏତିକି। ଧନ୍ୟବାଦ।